ଆସନ୍ତା କାଲି। ଏହି ସମୟରେ ଶ୍ରୀନିବାସ ଶର୍ମାଙ୍କର ସବୁଠୁ ଅଧିକ ଯାହା ମନେ ପଡ଼ୁଥିଲା ତାହା ହେଲା ତାଙ୍କର ସାତ ପ୍ରକୋଷ୍ଠ ବିଶିଷ୍ଟ ପ୍ରଶସ୍ତ କମ୍ପାନୀ ବଙ୍ଗଳା। ସବୁଜ ଲନ୍ ପରିବେଷ୍ଟିତ ସେହି ବଙ୍ଗଳାର ସ୍ୱାଚ୍ଛନ୍ଦ ସାଙ୍ଗରେ ସେ ନିଜର ତିନି କୋଠରୀ ବିଶିଷ୍ଟ ଆପାର୍ଟମେଣ୍ଟର ଫ୍ଲାଟ୍ର ତୁଳନା କରି ବିମର୍ଷ ହୋଇପଡ଼ୁଥିଲେ। ଶ୍ରୀନିବାସ ଶର୍ମା ଏକ ବଡ଼ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଚାକିରିରେ ଥିଲାବେଳେ ସେ ତାଙ୍କର କାର୍ଯ୍ୟାଳୟ ପାଖରେ ଏକ ଫ୍ଲାଟ୍ କିଣିଥିଲେ। ସେହି ଫ୍ଲାଟ୍ଟି ଏବେ ତାଙ୍କର ବାସସ୍ଥାନ। ଆପାର୍ଟମେଣ୍ଟର ସଙ୍କୁଚିତ ପରିବେଶ ସାଙ୍ଗକୁ ଶ୍ରୀନିବାସ ଶର୍ମାଙ୍କୁ ଆଉ ଯେଉଁ କଥାଟି କଷ୍ଟ ଦେଉଥିଲା ତାହା ହେଲା ତାଙ୍କ ପଡ଼ୋଶୀମାନଙ୍କର ତାଙ୍କ ପ୍ରତି ନିସ୍ପୃହ ଭାବ। ଆପାର୍ଟମେଣ୍ଟର ଦରୱାନଟି ଛଡ଼ା କେହି ତାଙ୍କୁ ଦେଖି ଅଟକୁ ନଥିଲେ କି ମୁଣ୍ଡ ନୁଆଁଇ ଅଭିବାଦନ ଜଣାଉନଥିଲେ। ଗତ 15 ଦିନ ହେଲା ସେ ଏଇ ପାର୍କକୁ ସକାଳ ବୁଲା ପାଇଁ ଆସୁଛନ୍ତି। ଆଜି ଘେରାଏ ବୁଲିସାରି ଗୋଟେ କୃଷ୍ଣଚୂଡ଼ା ଗଛ ପାଖ ସିମେଣ୍ଟ ବେଞ୍ଚ ଉପରେ ବସି ସାମ୍ନାକୁ ଚାହୁଁଥିଲେ। କାଳେ କିଏ ତାଙ୍କୁ ଦେଖି ଚିହ୍ନିବ, ହସିକି ନମସ୍କାରଟେ କରିବ, କିମ୍ବା ମୁଣ୍ଡ ନୁଆଁଇ କାନ ଆଉଁସି ଅତୀତର କେଉଁ ଅନୁଗ୍ରହ ଲାଗି କୃତଜ୍ଞତା ଜଣାଇବ। ମାତ୍ର କାହିଁ କେହି ଜଣେ ହେଲେ ତାଙ୍କ ପାଖକୁ ଆସୁନଥିଲେ। ଶ୍ରୀନିବାସ ଶର୍ମା ତାଙ୍କର ବାମପଟକୁ ଚାହିଁଲେ। ପାଖ ବେଞ୍ଚରେ ସମବୟସ୍କ ବୃଦ୍ଧ ଜଣେ ବସିଥିଲେ। ସେ ତାଙ୍କୁ ଉଦ୍ଦେଶ୍ୟ କରି କହିଲେ, ଏ ଲୋକମାନଙ୍କର ସାଧାରଣ ଜ୍ଞାନ କେତେ ସୀମିତ ଏବଂ ସେମାନେ କେତେ ନିର୍ବୋଧ ଆପଣ ଅନୁଭବ କରିପାରୁଛନ୍ତି। ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ହୋଇ ଶ୍ରୀନିବାସଙ୍କ ଆଡ଼କୁ ଚାହିଁଲେ। ଶ୍ରୀନିବାସ କହିଲେ, ଆପଣ ଚିନ୍ତା କରିପାରୁଛନ୍ତି ମୁଁ କେତେ ବଡ଼ ପୋଷ୍ଟରେ ଥିଲି। ଦୀର୍ଘ 30 ବର୍ଷର ଚାକିରି ଭିତରେ ମୁଁ ଯାହା ଯାହା କରିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅଧା ପୃଥିବୀ ମୁଁ ଅଫିସ ଖର୍ଚ୍ଚରେ ଘୁରି ଆସିଥିବି, ଯାହା ଅନ୍ୟମାନଙ୍କ ପକ୍ଷେ ଅଚିନ୍ତନୀୟ। ଶ୍ରୀନିବାସ ଶର୍ମାଙ୍କ ପାଟିରୁ କଥା ସରୁନଥିଲା। ବହୁଦିନ ପରେ ଆଜି ସେ ଜଣେ ଶ୍ରୋତା ପାଇଛନ୍ତି। ସେହି ସମୟରେ ଜିନ୍ ପ୍ୟାଣ୍ଟ ଓ ସ୍ୱେଟର ପିନ୍ଧା ଜଣେ ଯୁବକ ତାଙ୍କ ସାମ୍ନା ଦେଇ ଚାଲିଗଲା। ଶ୍ରୀନିବାସକୁ ଲାଗିଲା ଯୁବକଟି ତାଙ୍କୁ ଦେଖି ନଜର ବୁଲେଇ ନେଲା। ତାଙ୍କର ମନେ ହେଲା ସେ ଯୁବକଟି ତାଙ୍କରି କମ୍ପାନୀର ଜଣେ ଜୁନିୟର ଏକ୍ଜିକ୍ୟୁଟିଭ। ଯୁବକଟି ଯାଇ ଦୂରରେ ଗୋଟିଏ ଗଛ ପାଖରେ ଠିଆ ହେବା କ୍ଷଣି 2-3 ଜଣ ଲୋକ ତା ପାଖକୁ ଆସି ତା ସହ କ'ଣ ଆଲୋଚନା କଲେ। ଏ ଦୃଶ୍ୟ ଦେଖି ଶ୍ରୀନିବାସ ଶର୍ମା ଭାଙ୍ଗି ପଡ଼ିଲେ। ସେ ତାଙ୍କ ପାଖ ଲୋକଙ୍କୁ କହିଲେ, ଦେଖୁଛନ୍ତି କି ପ୍ରକାର ଅପମାନ, ଗୋଟେ 7 ଜୁନିୟରକୁ ଲୋକେ ଚିହ୍ନୁଛନ୍ତି, ଅଥଚ ମୋ ପରି ଜଣେ ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟକୁ। ସେତେବେଳକୁ ଶ୍ରୀନିବାସଙ୍କର ଆତ୍ମପ୍ରଚାର ଅନେକ ଶୁଣିସାରିଥିଲେ ପାଖ ବ୍ରେଞ୍ଚର ବୃଦ୍ଧ। ସେ କହିଲେ, ମୁଁ ଜଣେ IAS ଅଫିସର ଥିଲି, ଅବସର ପରେ ଥରେ ରାଜ୍ୟସଭାର MP ମଧ୍ୟ ହୋଇଥିଲି। ଆପଣଙ୍କ ଡାହାଣ ପଟକୁ ଅନାନ୍ତୁ, ସେଇଠି ସିଂ ସାହେବ ବସିଛନ୍ତି, ସିଏ ଆର୍ମିର ମେଜର ଜେନେରାଲ ଥିଲେ। ସାମ୍ନାର ସେଇ ଚାନ୍ଦିନୀ ପାଖରେ ହଳଦିଆ ଜ୍ୟାକେଟ୍ ପିନ୍ଧି ବସିଥିବା ଲୋକ ଜଣକ ହେଉଛନ୍ତି ମିଷ୍ଟର ମେହେର। ଅବସର ନେବା ଆଗରୁ ସେ ଇସ୍ରୋର ଉପାଧ୍ୟକ୍ଷ ଥିଲେ। ସେମାନେ କେହି ନିଜ ବିଷୟରେ କିଛି କହନ୍ତି ନାହିଁ, କାହିଁକି ଜାଣନ୍ତି? କାହିଁକି? ଆମେ ସମସ୍ତେ ଏବେ ଗୋଟେ ଗୋଟେ ଫ୍ୟୁଜ୍ ହୋଇଯାଇଥିବା ବଲ୍ବ। ଅବସର ନେବା ଆଗରୁ ଆମର ପାୱାର କାହାର 40 ୱାଟ୍, କାହାର 100 ୱାଟ୍ କି କାହାର 200 ୱାଟ୍ ଥିଲା, ତାହା ଏବେ ଅର୍ଥହୀନ। ଯେଉଁମାନଙ୍କ କଥା ମୁଁ କହିଲି ସେମାନେ ଏକଥା ବୁଝିଛନ୍ତି, ଏବଂ ମୁଁ ଆଶା କରୁଛି ଆପଣ ଶୀଘ୍ର ବୁଝିଯିବେ। ଶର୍ମା କହିଲେ, ତା ବୋଲି ଜଣେ ଜୁନିୟରକୁ ଏଭଳି ଶ୍ରଦ୍ଧା? ଭଦ୍ରଲୋକ କହିଲେ, ସିଏ ଉଦୟ ହେଉଥିବା ସୂର୍ଯ୍ୟ, ଆପଣ ଅସ୍ତଗାମୀ ସୂର୍ଯ୍ୟ। ଏକାପରି ଦିଶୁଥିଲେ ବି ଦୁହିଁଙ୍କ ଭିତରେ ଅନେକ ପ୍ରଭେଦ। ଲୋକେ ଆସନ୍ତାକାଲିକୁ ଅପେକ୍ଷା କରନ୍ତି, ଗତକାଲିକୁ ନୁହେଁ।